ଚୁଡ଼ା ଆଉ ନଡ଼ିଆର ଗୋଟେ ବଢ଼ିଆ ରେସିପି ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯିବ ଆଉ ଖାଇବାକୁ ତ ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ନମସ୍କାର, ଶ୍ରଦ୍ଧା ଓଡ଼ିଆ ରୋଷେଇକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବାହାରୁ ପୁରାପୁରି ସଫ୍ଟ ଏବଂ ଭିତରେ ପୁରାପୁରି ରସୁଆଳିଆ ଭରପୁର ହେଇଥିବା ଏଇ ଚୁଡ଼ା ଆଉ ନଡ଼ିଆର ରେସିପିକୁ ଆପଣମାନେ ଘରେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ଲୋକ ସମସ୍ତଙ୍କର ପୁରାପୁରି ଫେଭରାଇଟ୍ ବନିଯିବ। ମୋ ଫ୍ୟାମିଲିରେ ତ ସମସ୍ତଙ୍କୁ ଏଇ ପ୍ରକାର ଜିନିଷ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ଆଜି ୟାର ରେସିପି ଆମେ ଦେଖିନେବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ମୁଁ ଏଠି 1 କପ୍ ଚୁଡ଼ା ନେଇଛି। ଗ୍ରାମରେ ଦେଖିଲେ 100 ଗ୍ରାମ ପାଖାପାଖି ଚୁଡ଼ା ହେବ। ସେଥିରେ ଅଳ୍ପ ପାଣି ଦେଇକି 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ଆଉ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି ସାଇଡ଼୍ରେ, ଯାହାଫଳରେ କି ଚୁଡ଼ାଟା ଆଉ ଟିକେ ଭଲ ଭାବରେ ଫୁଲିଯିବ। ଯେତିକି ପାଣି ମୁଁ ଦେଇଛି, ସବୁତକ ପାଣିକି ସେ ସୋକ୍ କରିନେବ। ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। 2 ମିନିଟ୍ ପରେ ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଚୁଡ଼ାଟା ସବୁତକ ପାଣିକୁ କେମିତି ସୋକ୍ କରିନେଇଛି। ପୁରାପୁରି ଏମିତି ଡ୍ରାଏ ହେଇଯାଇଛି। ଏମିତି ଲାଗୁଛି ଯେମିତିକି ମୁଁ ଏଠି ଚୁଡ଼ାଟାକୁ ଭେଦେଇ ନଥିଲି, ବାସ୍ ଡାଇରେକ୍ଟ ଏମିତି ଶୁଖିଲା ହିଁ ନେଇଯାଇଥିଲି। ଏବେ ମୁଁ ସେଥିରେ ହାଫ୍ କପ୍ ପାଖାପାଖି ହେବ ସୁଜି ମିଶାଇଛି। 1 ଚାମଚ ମୁଁ ଏଠି ପାନମଧୁରୀ ମିଶାଇଛି। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଯେଉଁ ଚୁଡ଼ା ଆଉ ସୁଜିକୁ ମୁଁ ରଖିଥିଲି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦେଇ ଦେଇକି ତାର ଗୋଟେ ପେଷ୍ଟ ବନେଇ ନେବି। ଗୋଟେ କଥାର ଆପଣମାନେ ଧ୍ୟାନ ରଖିବେ, ଚୁଡ଼ାରେ ବହୁତ ଅଧିକା ପାଣି କେବେ ବି ଦେବେନି, ନହେଲେ ଆମର ଯେଉଁ ବ୍ୟାଟରଟା ପୁରାପୁରି ପାଣିଆ ହେବ, ଆଦୌ ଭଲ ହେବନି। ମୁଁ ଏଠି ଚୁଡ଼ାରେ ଅଳ୍ପ ଟିକେ କ୍ଷୀର ଦେଇଛି, ଆପଣମାନେ ପାଣି ବି ଦେଇପାରିବେ। ଏବେ ମୁଁ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଟିକେ ବି କେଉଁଠି ଖଦ ଖଦଡ଼ିଆ କିମ୍ବା ଗୋଟା ଚୁଡ଼ା ମୁଁ ଏଠି ରଖିନି। ପୁରାପୁରି ଫାଇନ୍ ପେଷ୍ଟ ବନେଇ ନେଇଛି। ଆପଣମାନେ ଦେଖନ୍ତୁ, ଏଇ ଟାଇପ୍ର ପୁରାପୁରି ବ୍ୟାଟରଟାକୁ ବାଟିବେ। ବହୁତ ପାଣି ଆଦୌ ଦେବେନି। ଜାର୍ରେ ଆହୁରି ବହୁତ ଗୁଡ଼ାଏ ବ୍ୟାଟର ଲାଗି ଯାଇଥିଲା, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇକି ସେ ବ୍ୟାଟର ସହ ତାକୁ ମିଶାଇ ନେଇଛି। ତାକୁ ଏବେ ଭଲ ଭାବରେ ମୁଁ ଗୋଳେଇ ଦେଇକି 5 ମିନିଟ୍ ପାଇଁ ଘୋଡ଼େଇକି ସାଇଡ଼୍ରେ ରଖିଦେବି। ସୁଜିକୁ ମୁଁ ଯେହେତୁ ଡାଇରେକ୍ଟ ଚୁଡ଼ାରେ ନେଇଯାଇଥିଲି, ତେଣୁ ଏମିତି ଘୋଡ଼େଇକି 5 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେଲେ ସେଟା ଆମର ଆଉ ଟିକେ ଭଲ ଭାବରେ ସୁଜିଟା ଫୁଲିଯିବ। ଗ୍ୟାସ୍ରେ ମୁଁ ଏବେ ଗୋଟେ କଡ଼େଇ ବସେଇ ଦେଇଛି। ସେଥିରେ 2 ଛୋଟ ଚାମଚ ମୁଁ ଏଠି ଗୁଡ଼ ନେଇଛି। ନଡ଼ିଆର ପରିମାଣରେ ହିଁ ଆପଣ ଗୁଡ଼ ନେବେ। ଗୋଟେ ନଡ଼ିଆକୁ ମୁଁ ଏମିତି କୋରିକି ନେଇଯାଇଥିଲି। ଗୁଡ଼ଟା ମେଲ୍ଟ ହେଇଗଲା ପରେ ମୁଁ ଏବେ ନଡ଼ିଆକୁ ଗୁଡ଼ ସହ ଦେଇଦେଇଛି। ସବୁବେଳେ ନଡ଼ିଆର ପରିମାଣ ଦେଖିକି ଗୁଡ଼ ନେବେ, ଗୁଡ଼ ଆଦୌ ଅଧିକା ନେବେନି। ଗୁଡ଼ ଅଧିକା ହେଇଗଲେ ନଡ଼ିଆଟା ଆମର ଆଦୌ ଶୁଖିଲା ହେବନି, ସବୁବେଳେ ଓଦା ଓଦା ରହିବ। ଆଉ ଓଦା ରହିଲେ ଆମର ଯେଉଁ ରେସିପିଟି ଆଦୌ ଭଲ ବନିବନି। ନଡ଼ିଆ ଗୁଡ଼କୁ ମୁଁ ଏମିତି ଭଲ ଭାବରେ ମିଶାଇ ନେଇଛି। ଏବେ ସେଥିରେ ମୁଁ 1 ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଇଛି। ନଡ଼ିଆର ପୁରଟା ଏଠି ପୁରାପୁରି ରେଡ଼ି ହେଇଯାଇଛି। ପୁରାପୁରି ଶୁଖିଲା କରିକି ମୁଁ ତାକୁ ଭାଜି ନେଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ପ୍ଲେଟ୍କୁ ସବୁ ପୁରକୁ ବାହାର କରିସାରିଲା ପରେ ମୁଁ ଏଠି ପଙ୍ଖା ତଳେ ତାକୁ କିଛି ସମୟ ଥଣ୍ଡା କରିନେବି। ପୁରଟା ଯଦି ବହୁତ ଗରମ ରହିବ, ତାହେଲେ ଏଟାକୁ ହାତରେ ଧରି ହେବନି। ତେଣୁ ମୁଁ ତାକୁ ଟିକେ ଥଣ୍ଡା କରିନେବି। ଯେଉଁ ବ୍ୟାଟରକୁ ମୁଁ ବନେଇକି ରଖିଥିଲି, ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଅଳ୍ପ ଟିକେ ଖାଇବା ସୋଢ଼ା ନେଇଛି। ମୁଁ ଏବେ ଏଠି ସବୁକୁ ମିଶାଇ ନେବି ଭଲ ଭାବରେ। ଯଦି ଆପଣଙ୍କୁ ଲାଗିବ ଯେ ଆପଣଙ୍କ ବ୍ୟାଟରଟା ବହୁତ ପାଣି ହେଇଯାଇଛି, ତାହେଲେ ଆପଣ ସେଥିରେ ମଇଦା ବି ମିଶାଇ ପାରିବେ। ଏଠି ବ୍ୟାଟରଟା ମୋତେ ହାଲକା ଟିକେ ପାଣି ଲାଗୁଥିଲା, ତେଣୁ ମୁଁ ଏଠି ଅଳ୍ପ ଟିକେ ମଇଦା ତା ସହ ଆଡ଼୍ କରିଛି। ମଇଦା ଦେଲେ ଟେଷ୍ଟ କିଛି ବି ଏପଟ ସେପଟ ଲାଗିବନି, ସେମ୍ ଟେଷ୍ଟ ହିଁ ଲାଗିବ। ପୁରଟା ଏଠି ଭଲ ଭାବରେ ଥଣ୍ଡା ହେଇଯାଇଛି। ତାକୁ ଆଣିକି ମୁଁ ଏମିତି ହାତରେ ଛୋଟ ଛୋଟ ଲଡ଼ୁ ବନେଇ ନେଇଛି। ବହୁତ ଛୋଟ ସାଇଜ୍ର ମୁଁ ଏଠି ଲଡ଼ୁ ବନେଇ ନେଇଛି। ଯଦି ଆପଣଙ୍କର ଗୁଡ଼ ଆଉ ନଡ଼ିଆର ପାଗଟା ପୁରା ଠିକ୍ ରହିବ, ଏଇ ଟାଇପ୍ର ହିଁ ଲଡ଼ୁ ବନିବ। ନହେଲେ ନଡ଼ିଆଟା ପୁରାପୁରି ଫିଟିଯିବ, ହାତରେ ଆଦୌ ଧରା ହିଁ ଦେବନି। ନଡ଼ିଆଟା ଯଦି କଞ୍ଚା ବି ରହିବ, ସବୁ ପ୍ରକାର ପ୍ରୋବ୍ଲେମ୍ ହେବ। ତେଣୁ ଧ୍ୟାନ ଦେବେ, ଭଲ ଭାବରେ ନଡ଼ିଆକୁ ଟିକେ ଗୁଡ଼ ସହ ଭାଜି ନେବେ। ଭାଜି ନେଲେ ଏଇ ଟାଇପ୍ର ଲଡ଼ୁ ହିଁ ବନିବ। ଏବେ ମୁଁ ବ୍ୟାଟରରେ ଯେଉଁ ଛୋଟ ଛୋଟ ଲଡ଼ୁ ବନେଇଥିଲି, ତାକୁ ଏମିତି ଦେଇଦେଇଛି ଗୋଟା ଗୋଟା କରିକି। ସବୁତକ ନଡ଼ିଆର ଲଡ଼ୁ ଏକାଥରକରେ ଦେବେନି, ଏମିତି ଅଳ୍ପ ଅଳ୍ପ କରିକି ଦେବେ, ନହେଲେ ଆମର ନଡ଼ିଆଟା ପୁରା ଫିଟିକି ଆଣରେ ମିଶିଯିବ। ଏବେ ମୁଁ ବ୍ୟାଟରକୁ ଏମିତି ଟିକେ ଉପରେ ଦେଇ ଦେଇକି ଏପଟ ସେପଟ କରିନେଇଛି। ବହୁତ ଅଧିକା ବ୍ୟାଟର ଲାଗିବା କିଛି ଆବଶ୍ୟକ ନାହିଁ। ଆମର ଆର ଯେଉଁ ଉପର ପରସ୍ତଟା, ସେଇଟା ପୁରାପୁରି ପତଳା ବନିବ। କଡ଼େଇରେ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସବୁତକ ନଡ଼ିଆର ପୁରକୁ ମୁଁ ଏମିତି ଦେଇକି ଭଲ ଭାବରେ ଛାଣି ନେଇଛି। ଚାମଚରେ ମୋତେ ଏଠି ଟିକେ ସୁବିଧା ହେଲାନି, ତେଣୁ ମୁଁ ଏମିତି ହାତରେ ସବୁତକ ବଲ୍କୁ ଦେଇକି ଛାଣି ନେଇଛି। ତେଲଟାକୁ ଭଲ ଭାବରେ ଗରମ କରିବେ। ବହୁତ ଅଧିକା ସମୟ ନୁହଁ, ଏପଟ ସେପଟ କରିକି ମାତ୍ର 2ରୁ 3 ମିନିଟ୍ ଆପଣ ଏମିତି ତାକୁ ଛାଣି ନେବେ। ନଡ଼ିଆ ପୁରକୁ ଆମେ ତ ଆଗରୁ ଭଲ ଭାବରେ ଭାଜି ନେଇଥିଲେ। ଏବେ ଖାଲି ଉପର ବ୍ୟାଟରଟା ଟିକେ ହେଇଗଲା ପରେ ଆପଣ ତାକୁ ବାହାର କରିନେବେ। ପ୍ରଥମ ଥର ଯେଉଁ ଚପ୍ ସବୁ ମୁଁ ତେଲରେ ଦେଇଥିଲି, ସେ ଏମିତି ଟିକେ ଧଳା ବନିଛି। ନେକ୍ସଟ ଟାଇମ୍ରେ ମୁଁ ଯେଉଁ ଚପ୍ ଦେଇଥିଲି, ତାକୁ ଏମିତି ପୁରାପୁରି ଟିକେ କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ବେଳ ପର୍ଯ୍ୟନ୍ତ ମୁଁ ତାକୁ ଛାଣି ନେଇଛି। 30 ମିନିଟ୍ ବି ଆପଣଙ୍କୁ ଲାଗିବନି, ତାଠୁ ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯିବ। ଏଇ ରେସିପିକୁ ଆପଣ ଘରେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କର ବହୁତ ପସନ୍ଦ ହେବ। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ମହାପ୍ରଭୁ।